बाजा बाजौଛନ୍ତି ଏ ଯେଉଁ ବହୁତ ଲୋକ ତା ଦେହରେ ମରିଯାଉଛନ୍ତି ଡିଜେ ବଜାରେ। ତେଣୁ ସେ ଡିଜେ ବଜାଟାକୁ ବନ୍ଦ କରିବା ପାଇଁ ଆମର ପ୍ରୟାସ ଯାଜପୁରରେ ରହିଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ମା ସହିତାନନ୍ଦ। ଏହି ସଂସାର ସାଗରରୁ ଜୀବ ଉଦ୍ଧାର ପାଇବା ହେଉଛି ବଡ଼ କଷ୍ଟ, କିନ୍ତୁ ଭଗବାନଙ୍କର ଚରଣାରବିନ୍ଦ ହେଉଛି ଏକମାତ୍ର ସୁଦୃଢ଼ ନୌକା। ଯେ ନୌକାକୁ ଜୀବ ଆଶ୍ରୟ କଲେ ପରମ ଗତି ଲାଭ କରିଥାଏ। ତେଣୁ ଆମେ ଜଗନ୍ନାଥ ସଂସ୍କୃତି ସନାତନ ଧର୍ମର ମୂଳମନ୍ତ୍ର ହେଲା ହରିନାମ ଦ୍ୱାକ୍ଷର। ହରି ବୋଇଲେ ହରେ ଦୁଃଖ, ହରି ଆନନ୍ଦେ ମହାସୁଖ। ତେଣୁ ହରି ଭଜନରେ ଯାହା ଅଛି ଅନ୍ୟ ଭଜନରେ କିଛି ନାହିଁ। ତେଣୁ ଜନ୍ମ ହେଇଛନ୍ତି ମାନେ ମୃତ୍ୟୁ ସୁନିଶ୍ଚିତ, ଅନିବାର୍ଯ୍ୟ ମଧ୍ୟ। କିନ୍ତୁ ଜନ୍ମ ମୃତ୍ୟୁ ଚକ୍ରରେ ଯିବ 6ଟି ସ୍ତରରେ ଗତି କରିଥାଏ। ତେଣୁ ଆମେ ସମସ୍ତେ ସେହି ହରିଙ୍କର ପଦାରବିନ୍ଦରେ ସମର୍ପିତ ହୋଇ ନିଜର ମାନସିକ ହଉ ବା ଚିନ୍ତାଧାରା ହଉ ମନକୁ ନିବେଶ କରି ସେ ଭଗବାନଙ୍କୁ ଆମେ ଶରଣାପନ୍ନ ହୋଇ ସବୁକିଛି ତାଙ୍କରି ଅବଦାନ ବୋଲି ଆମେ ଭାବିବା ନିହାତି ଆବଶ୍ୟକ। ତେଣୁ ଜଗନ୍ନାଥ ସଂସ୍କୃତିରେ କେବଳ ହିଁ ସଂସ୍କାର ଥାଏ। ତେଣୁ ଆମର ଏହି ସନାତନ ଧର୍ମ ଜଗନ୍ନାଥ ସଂସ୍କୃତି ଆମର ଏହି ସଂସାର ଭିତରେ ରହି ଏ ମାୟା ସଂସାରରୁ ବାହାରିବା ହେଉଛି ବଡ଼ କଷ୍ଟ। କିନ୍ତୁ এই ମାୟାବୀ ମନୁଷ୍ୟମାନେ ଯେଉଁଭଳି ଆଜିକାଲି ଅପକର୍ମ କରି ଚାଲିଛନ୍ତି, ତାହାକୁ ଆମେ ରୋକିବାକୁ ହେଲେ ସମାଜର ମଙ୍ଗଳ ପାଇଁ, ହିତ ସାଧନ ପାଇଁ ଆମେ କିଛି କରିବାକୁ ପ୍ରସ୍ତୁତ ହେବା ଦରକାର। ଯେମିତି ମୋର ଏଇ ଭାଇଟି ଆଜି ଯେଉଁ ବାଜା ବାଜଉଛନ୍ତି ଏ ଯେଉଁ ବହୁତ ଲୋକ ତା ଦେହରେ ମରିଯାଉଛନ୍ତି ଡିଜେ ବଜାରେ। ତେଣୁ ସେ ଡିଜେ ବଜାଟାକୁ ବନ୍ଦ କରିବା ପାଇଁ ଆମର ପ୍ରୟାସ ଯାଜପୁରରେ ରହିଛି। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରଶାସନ ହୁଅନ୍ତୁ ବା ସମାଜର ମଙ୍ଗଳ ନିମନ୍ତେ ସାମାଜିକ ଲୋକ ହୁଅନ୍ତୁ, ଆମର ସମସ୍ତଙ୍କର ଅଧିକାର ଅଛି ଏ ବାହ୍ୟ ଜଗତରେ ଆମେ ଯାହା ସବୁ ଅପକର୍ମ ହେଉଛି ତାକୁ ଆମେ ରୋକିବା ପାଇଁ ପୁନର୍ବାର ନିଷ୍ପତ୍ତି ନେବା ଦରକାର। ଏବଂ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଆମ ଯାଜପୁରର ଏଇ କାଳୀପୂଜା ଯେଉଁ ଆସୁଛି ଆଗାମୀ ଦିନରେ ଡିଜେକୁ ଆମର ବନ୍ଦ କରାଯାଉ। ଜୟ ଜଗନ୍ନାଥ, ଜୟ ମା ବିରଜା।